ଜୀବନରେ ଧୈର୍ଯ୍ୟ ଅତ୍ୟନ୍ତ ଜରୁରୀ, କାହିଁକି ନା ବୁନ୍ଦେ ବୁନ୍ଦେ ଜଳରେ ହିଁ ଏଠି କଳସୀ ଭରେ। ମନର ପବିତ୍ରତା କେବେ ବ୍ୟର୍ଥ ଯାଏ ନାହିଁ, ଯାହା ଈଶ୍ୱର ଖୋଜନ୍ତି। ସୁଖ ସମୟରେ ଆମ ଅହଙ୍କାରର ପରୀକ୍ଷା ନିଆଯାଏ, କିନ୍ତୁ ଦୁଃଖ ସମୟରେ ଆମ ଧୈର୍ଯ୍ୟର ପରୀକ୍ଷା ନିଆଯାଏ। ଦୁଇଟି ଯାକରେ ଉତ୍ତୀର୍ଣ୍ଣ ହେବା ଆମ ଜୀବନର ସଫଳତା ଅଟେ। 2. ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ମଣିଷକୁ ମାରିଥାଏ। କାନରେ ଯାଇଥିବା ବିଷ ଅନେକ ସମ୍ପର୍କକୁ ମାରିଦିଏ। 3. କ୍ରୋଧକୁ କେବେ କ୍ରୋଧ ହରାଇ ପାରେନା। କ୍ରୋଧକୁ ପ୍ରେମ ହରାଇ ପାରେ। ପ୍ରେମ ହିଁ ଗୋଟିଏ ଜିନିଷ ବିନା ଅସ୍ତ୍ରରେ ଯୁଦ୍ଧ ଜିତିପାରେ। 4. ଜୀବନରେ ଏମିତି ଲୋକ ସହିତ ବନ୍ଧୁତା ରଖ, ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ପରି ରହିବ, କାରଣ ଦର୍ପଣ କେବେ ମିଛ କୁହେ ନାହିଁ କି ଛାଇ କେବେ ଛାଡ଼ିକି ଯାଏ ନାହିଁ। 5. ଦୀପ ମାଟିର ହଉ ବା ସୁନାର ହଉ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ହେଲେ ଅନ୍ଧାରରେ ସେ କେତେ ଆଲୋକ ପ୍ରଦାନ କରୁଛି ସେଇଟା ମହତ୍ତ୍ୱପୂର୍ଣ୍ଣ ଅଟେ। ଠିକ୍ ସେହିପରି ବନ୍ଧୁ ଗରିବ ହେଉ କିମ୍ବା ଧନୀ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ହେଲେ ସେ ବିପଦ ସମୟରେ କେତେ ସାଥିରେ ରହୁଛି ସେଇଟା ମହତ୍ତ୍ୱପୂର୍ଣ୍ଣ ଅଟେ। 6. ରାଗ ଗୋଟିଏ ଏମିତି ନିଆଁ, ଯାହା ଉପରେ ପକାଯିବ ସେହି ଜିନିଷ ଜଳି ନଷ୍ଟ କରିଦିଏ। 7. ତ୍ୟାଗ ବିନା କିଛି ପାଇବା ଅସମ୍ଭବ ଅଟେ। ଗୋଟିଏ ନିଶ୍ୱାସ ପାଇବାକୁ ହେଲେ ଗୋଟିଏ ନିଶ୍ୱାସକୁ ଛାଡ଼ିବାକୁ ହୁଏ। 8. ଯିଏ ସବୁକିଛି ହରେଇ ମଧ୍ୟ ଶାନ୍ତ ଆଉ ଏକାଗ୍ର ରୁହେ, ସେ ହିଁ ବିଜେତା ଅଟେ। 9. କ୍ଷୀର, ଦହି, ଘିଅ ସବୁ ଗୋଟିଏ ବର୍ଗର ଅଟନ୍ତି, ହେଲେ ଘିଅର ଦାମ ଅଧିକ, କାରଣ ଜନ୍ମରୁ କେହି ବଡ଼ କିମ୍ବା ଧନୀ ହୋଇ ନଥାନ୍ତି। ତାଙ୍କ କର୍ମ ତାଙ୍କୁ ବଡ଼ ଆଉ ଧନୀ କରାଇଦିଏ।